ଭୂଗୋଳ। ପ୍ରଥମ ପ୍ରଶ୍ନ, ବେରିଂ ପ୍ରଣାଳୀ ଉତ୍ତର ଆମେରିକାକୁ କେଉଁ ମହାଦେଶଠାରୁ ପୃଥକ କରୁଛି? ଅପସନ୍ 1 ଏସିଆ, ଅପସନ୍ 2 ଆଫ୍ରିକା, ଅପସନ୍ 3 ୟୁରୋପ, ଅପସନ୍ 4 ଦକ୍ଷିଣ ଆମେରିକା। ଉତ୍ତର ଅପସନ୍ 1 ଏସିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳରେ ଗ୍ରିଜଲି ଭାଲୁ ଦେଖାଯାନ୍ତି? ଅପସନ୍ 1 ସରଳ ବର୍ଗୀୟ ଅରଣ୍ୟରେ, ଅପସନ୍ 2 ତୁନ୍ଦ୍ରାଞ୍ଚଳରେ, ଅପସନ୍ 3 ରକି ପାର୍ବତ୍ୟାଞ୍ଚଳରେ, ଅପସନ୍ 4 ଆଲ୍ପସ୍ ପର୍ବତାଞ୍ଚଳରେ। ଉତ୍ତର ଅପସନ୍ 3 ରକି ପର୍ବତାଞ୍ଚଳରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରିତ ଅରଣ୍ୟର ବୃକ୍ଷ ନୁହେଁ? ଅପସନ୍ 1 ଓକ୍, ଅପସନ୍ 2 ବାର୍ଚ୍ଚ, ଅପସନ୍ 3 ମେଲ୍, ଅପସନ୍ 4 ଲାର୍ଚ୍ଚ। ଉତ୍ତର ଅପସନ୍ 4 ଲାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଉତ୍ତର ଆମେରିକାରେ କର୍ଣ୍ଣ କୁହାଯାଏ? ଅପସନ୍ 1 ସୋୟାବିନ୍, ଅପସନ୍ 2 ଧୂଆଁପତ୍ର, ଅପସନ୍ 3 ଗହମ, ଅପସନ୍ 4 ମକା। ଉତ୍ତର ଅପସନ୍ 4 ମକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଢାଞ୍ଚାରେ ଆମ ଦେଶର ଦାମୋଦର ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ 1 ଟେନେସି, ଅପସନ୍ 2 ସେଣ୍ଟ୍ରାଲ୍ ରେଞ୍ଜ, ଅପସନ୍ 3 କଲୋରାଡୋ, ଅପସନ୍ 4 ମିସିସିପି। ଉତ୍ତର ଅପସନ୍ 1 ଟେନେସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମାଛ ଯଥାକ୍ରମେ କାନାଡାର ପୂର୍ବ ଉପକୂଳ ଓ ପଶ୍ଚିମ ଉପକୂଳରେ ଧରାଯାଏ? ଅପସନ୍ 1 ସାମନ୍ ଓ କଡ୍, ଅପସନ୍ 2 କଡ୍ ଓ ସାମନ୍, ଅପସନ୍ 3 ସିଲ୍ ଓ ତିମି, ଅପସନ୍ 4 ତିମି ଓ ସିଲ୍। ଉତ୍ତର ଅପସନ୍ 2 କଡ୍ ଓ ସାମନ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆମେରିକାର କେଉଁ ଅଞ୍ଚଳରେ ଏର୍ମିନ୍ ରୁହନ୍ତି? ଅପସନ୍ 1 ତୁନ୍ଦ୍ରାଞ୍ଚଳ, ଅପସନ୍ 2 ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳ, ଅପସନ୍ 3 ରକି ପାର୍ବତ୍ୟାଞ୍ଚଳ, ଅପସନ୍ 4 ମେକ୍ସିକୋ ଉପକୂଳରେ ଘନ ଜଙ୍ଗଲ। ଉତ୍ତର ଅପସନ୍ 2 ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ସ୍ରୋତ ଯୋଗୁଁ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଉପକୂଳ ଉଷ୍ମ ଓ ଆର୍ଦ୍ର ରହେ? ଅପସନ୍ 1 ଲାବ୍ରାଡୋର ସ୍ରୋତ, ଅପସନ୍ 2 ଉପସାଗରୀୟ ସ୍ରୋତ, ଅପସନ୍ 3 କ୍ୟୁରୋସିଓ ସ୍ରୋତ, ଅପସନ୍ 4 କାଲିଫର୍ଣ୍ଣିଆ ସ୍ରୋତ। ଉତ୍ତର ଅପସନ୍ 2 ଉପସାଗରୀୟ ସ୍ରୋତ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆମେରିକାର ସେଣ୍ଟ୍ରାଲ୍ ରେଞ୍ଜ ନଦୀ ସହିତ ୟୁରୋପ ନିମ୍ନଲିଖିତ କେଉଁ ନଦୀଟି ତୁଳନୀୟ? ଅପସନ୍ 1 ଭୋଲ୍ଗା, ଅପସନ୍ 2 ରାଇନ୍, ଅପସନ୍ 3 ଡାନୁବ୍, ଅପସନ୍ 4 ଟେମସ୍। ଉତ୍ତର ଅପସନ୍ 2 ଲାଇନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ମାଛଧରା କେନ୍ଦ୍ରର ନାମ ନୁହେଁ? ଅପସନ୍ 1 ଗ୍ରାଣ୍ଡ ବ୍ୟାଙ୍କ, ଅପସନ୍ 2 ଟେଷ୍ଟ ବ୍ୟାଙ୍କ, ଅପସନ୍ 3 ଡଗର ବ୍ୟାଙ୍କ, ଅପସନ୍ 4 ଗ୍ରେଟ୍ ଫିଶର ବ୍ୟାଙ୍କ। ଉତ୍ତର ଅପସନ୍ 2 ଟେଷ୍ଟ ବ୍ୟାଙ୍କ।